ଭାସିଯା ମୋର କାଗଜ ଡଙ୍ଗା ଶ୍ରେଣୀ ତୃତୀୟ ଅତିରିକ୍ତ ପଠନ। ଭାସିଯା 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 ମୋର କାଗଜ ଡଙ୍ଗା, ପାଣି ଧାରରେ ତୁ ଭାସି ଭାସି ଗଲେ, ପାଣି ଧାରରେ ତୁ ଭାସି ଭାସି ଗଲେ, ଲାଗୁଛି ମୋତେ ତ ମଜାରେ ମୋର କାଗଜ ଡଙ୍ଗା। ଛଅଟି ଋତୁରେ ଦ୍ୱିତୀୟ ସ୍ଥାନେ ବର୍ଷା ଋତୁ, ଗ୍ରୀଷ୍ମ ଋତୁ ପରେ ଏହି ଋତୁ ଆସି, ଗ୍ରୀଷ୍ମ ଋତୁ ପରେ ଏହି ଋତୁ ଆସି, ଶୀତଳ କରାଏ ଧରାକୁ ବାରି ବରଷି ଦିଏ। ଆକାଶେ ବିଜୁଳି ଚମକେ ଘଡ଼ଘଡ଼ି ଶବଦେ, ମେଘରୁ ବରଷା ଝରି ପଡ଼ୁଥାଏ, ମେଘରୁ ବରଷା ଝରି ପଡ଼ୁଥାଏ, ନଈ ପୋଖରୀ ହୁଏ ପୂର୍ଣ୍ଣ ପାଇ ବରଷା ବାରି। ଅଧିକ ବରଷା ହଇଲେ ନଈ ଉଛୁଳି ଯାଏ, ଉଛୁଳା ପାଣି ଧାନ ବିଲରେ ପଶି, ଉଛୁଳା ପାଣି ଧାନ ବିଲରେ ପଶି, ଗାଁ ଗଣ୍ଡାକୁ ମାଡ଼ିଯାଏ ତାକୁ ବନ୍ୟା କୁହଇ। ବନ୍ୟା ହେଲେ ଚାଷ ଧୋଇ ହୋଇଯାଏ, ବନ୍ୟା ହେଲେ ଚାଷ ଧୋଇ ହୋଇଯାଏ, ଗଛ ଲତା ପଡ଼େ ଉପୁଡ଼ି ବଡ଼ ବିପତ୍ତି ଆଣେ। ତଥାପି ଏ ଋତୁ ସବୁ ଜୀବ ପାଇଁ, ତଥାପି ଏ ଋତୁ ସବୁ ଜୀବ ପାଇଁ ମଙ୍ଗଳକାରୀ ଅଟଇରେ, ଚାଷୀ ଖୁସିରେ ହସେ ଧରା ସବୁଜ ଦିଶେ। ପୁରୁଣା କାଳରେ ସାଧବ ପୁଏ କାର୍ତ୍ତିକ ମାସେ, ବୋଇତ ମେଲାଇ ଦରିଆରେ ସିଏ, ବୋଇତ ମେଲାଇ ଦରିଆରେ ସିଏ, ଯାଉଥିଲେ କରି ବଣିଜ ଜାଭା ସୁମାତ୍ରା ଦେଶେ। ଫେରୁଥିଲେ ଧରି ଧନ ଦଉଲତ, ଫେରୁଥିଲେ ଧରି ଧନ ଦଉଲତ, ଆଷାଢ଼ ମାସରେ ସିଏ ତ ସାରି କାରବାରକୁ। ଝଡ଼ି ବରଷାକୁ ନଥିଲା ତାଙ୍କର, ଝଡ଼ି ବରଷାକୁ ନଥିଲା ତାଙ୍କର, ତିଳେ ହେଲେ ଡର ଭୟ ତ ସେ ଯେ ବୀର ସନ୍ତାନ। ଦୀପ ଜାଳି ବନ୍ଦଉଥିଲେ ଝିଅ ବୋହୂଏ ମିଶି, ଶୁଭ ନାରିକେଳ ଜଳ ଢାଳି ସିଏ, ଶୁଭ ନାରିକେଳ ଜଳ ଢାଳି ସିଏ, କରୁଥିଲେ ତାଙ୍କୁ ସ୍ୱାଗତ ଏ ତ ଆମ ସଂସ୍କୃତି। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଡଙ୍ଗା ଭସାନ୍ତି ମା ମାଉସୀ, ତାକୁ ମନେ ପକାନ୍ତି। ଏବେ ବୋଇତ କି ସାଧବ ପୁଅ ଆଉ ନାହାନ୍ତି, ବାଣିଜ୍ୟ କାରବାର କିନ୍ତୁ ଚାଲିଛି ଜାହାଜ ମାଧ୍ୟମେ ହେଉଛି ପାରାଦୀପ ବନ୍ଦରେ। କେତେ ଜାହାଜ ଏଠି ଆସି ଲାଗୁଛି, କେତେ ଜାହାଜ ଏଠି ଆସି ଲାଗୁଛି, ବାଣିଜ୍ୟ କାରବାରେ ୟାର ମୁଖ୍ୟ ଭୂମିକା ଜାଣ। ଜଗତସିଂହପୁର ଜିଲ୍ଲାରେ ଏହି ବନ୍ଦର ଅଛି, ବଙ୍ଗୋପସାଗର ମହାନଦୀ ତୁଠେ, ବଙ୍ଗୋପସାଗର ମହାନଦୀ ତୁଠେ, ଏ ବନ୍ଦର ଗଢ଼ା ହୋଇଛି ୟାର ଶୋଭା ସୁନ୍ଦର। ଭାସିଯା ଦୂରକୁ ଭାସିଯା ମୋର କାଗଜ ଡଙ୍ଗା, କଥା ମୋର ଶୁଣି ମନେ ମନେ ଗୁଣି, କଥା ମୋର ଶୁଣି ମନେ ମନେ ଗୁଣି, ଦୂରକୁ ଦୂରକୁ ଭାସିଯା ମୋର କାଗଜ ଡଙ୍ଗା।